ପଜିଟିଭିଟି ହାର କମିଛି। ଗତ ପ୍ରାୟ ସପ୍ତାହେ ଧରି ଆମେ 10,000 ରୁ 12,000 ଭିତରେ ଅଛେ। ତାମାନେ ଏକ ପ୍ରକାର ଆମେ ଗୋଟେ ଷ୍ଟେବୁଲ କଣ୍ଡିସନରେ ବର୍ତ୍ତମାନ ପାଇଁ ଅଛେ। ଯଦି ଲକଡାଉନ ଠିକରେ ଲୋକ ମାନିବେ, ଏ ଯେଉଁ ଟ୍ରାନ୍ସମିଶନ ଚେନ୍ ବ୍ରେକ୍ କରିବା ପାଇଁ ଲୋକ ଯେଉଁ ଆପଣଙ୍କ ଯେଉଁ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ଏକାଠି ହେବେନି, ଗହଳି କରିବେନି, ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ, ତାହେଲେ ଚେନ୍ଟା ଭାଙ୍ଗିବ। ଚେନ୍ ଭାଙ୍ଗିଲେ ଆମେ ସାଧାରଣତଃ ଏହା ଅବଜର୍ଭ କରାହେଇଛି ଲକଡାଉନର ସାଧାରଣତଃ 2 ସପ୍ତାହରୁ 8 ସପ୍ତାହ ପରେ ତା'ର ଇଫେକ୍ଟ ପ୍ରୋମିନେଣ୍ଟ ହେଇକି ଜଣାପଡ଼େ। ତେଣୁ ଆମେ ଭାବୁଛେ ଇଏ କିଛି ପରିମାଣରେ କମିବ। ଗ୍ରାମାଞ୍ଚଳରେ ଏବେ ଟିକେ ପଜିଟିଭିଟିଟା ଟିକେ ଅଧିକ ଆସୁଛି ବା ଲୋକ ଟିକେ ବେଶୀ ପଜିଟିଭ୍ ବୋଲି କୁହାଯାଉଛି। ଦେଖନ୍ତୁ ଆମେ ତାକୁ ଏମିତି ବର୍ଗୀକରଣ କରୁଛେ ଗ୍ରାମାଞ୍ଚଳ ସହରାଞ୍ଚଳ, ଭାଇରସ୍ ତ ଜାଣୁନି ଲୋକ, ସେ ଭାଇରସ୍ ଲୋକ ଭିତରେ ପଶିବାକୁ ଚେଷ୍ଟା କରୁଛି, ଯେଉଁଠି ଲୋକ ଏକାଠି ହେଲେ ସେଇଠି ପଶିବ। ଯଦି ଗ୍ରାମାଞ୍ଚଳ ଲୋକ ଆସିଲେ ଏକାଠି ହେଲେ ଘାଟକୁ ଆସିଲେ ତାହେଲେ ତ ସଂକ୍ରମିତଙ୍କ ପାଖକୁ ଆସିଲେ ହେବାର ସମ୍ଭାବନା ଅଛି ସେଥିପାଇଁ। କିନ୍ତୁ ମେନ୍ କଥା ପୁଣି ସେଇଆ ଯେ ଲୋକ ଭିତରେ ସଚେତନତା ବଢ଼ିବା ଦରକାର। ସିଏ ଦେଖ ଯେହେତୁ ଇଏ କେବଳ ମଣିଷ ମଣିଷ ଭିତରୁ ବ୍ୟାପିବ, ଅନ୍ୟ ତ କିଛି ସୋର୍ସ ନାହିଁ। ଆମେ ଦୂରତା ରକ୍ଷା କରିବା ଆଉ ଯେଉଁ ଷ୍ଟାଣ୍ଡାର୍ଡ଼ ଆଡ଼ଭାଇଜ୍ ଅଛି ତାକୁ ମାନିବା। ଗ୍ରାମାଞ୍ଚଳରେ ସାର୍ ଟିକେ ଲୋକ ଟିକେ ବେଶୀ ସଚେତନ ନୁହନ୍ତି, ନାଇଁ ଇଏ 2 ପ୍ରକାର କଥା। କିଛି ଗାଁରେ ଆପଣ ଯାଇକି ଦେଖନ୍ତୁ ସେ ଗାଁ ବାଲା ଗାଁ ବାହାରେ ବାଉଁଶ ବାନ୍ଧିକି ଲୋକ ପୁରେଇ ଦେଉନାହାନ୍ତି ବାହାର ଲୋକ, ତା ବି ସତ୍ୟ କଥା। ଲୋକ ଏତେ ସଚେତନ ଥିଲେ ଏବେ ଦେଖ ଆପଣ ବହୁତ ଶୁଣୁଛନ୍ତି ସେ ଶବ ଛୁଁନାହାନ୍ତି। ହଁ ଗାଁରେ ଆମର ଯେଉଁ ଆମର ବଡ଼ ଫୋର୍ସ ହେଉଛନ୍ତି ଆପଣଙ୍କ ଆଶାମାନେ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ଏନ୍ଏମ୍ ମାନେ ଅଛନ୍ତି, ତାଙ୍କୁ ଆମର ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଚାଲିଛି, ତାଙ୍କୁ ଓରିଏଣ୍ଟ କରାହେଉଛି କେମିତି ଲୋକଙ୍କ ପାଖରେ ଯୋଡ଼ିଏ ଜିନିଷ ଆମକୁ କରିବାକୁ ପଡ଼ିବ। ଗୋଟେ ହେଉଛି ଆମର ସର୍ଭେଲାନ୍ସ ବଢ଼ାଇବାକୁ ପଡ଼ିବ, ଘର ଘରୋଇ ଯେଉଁମାନଙ୍କର ଜ୍ୱର ଅଛି ତାଙ୍କୁ ଆଣିକି ପରୀକ୍ଷା ଭିତରକୁ ଆଣିକି ଆଇସୋଲେଟ୍ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ଟେଷ୍ଟିଂ ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ ଆଉ ଟ୍ରିଟମେଣ୍ଟ ବି ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଇଏ 3ଟା ଜିନିଷ ଯେଉଁ ଷ୍ଟାଣ୍ଡାର୍ଡ଼ ସେଇ ଆପଣଙ୍କର ଟେଷ୍ଟିଂ ଟ୍ରାକିଂ ନିଶ୍ଚୟ ଭାବରେ ଇଏ ଭିତରେ ପୁଣି ବର୍ତ୍ତମାନ କେନ୍ଦ୍ର ସରକାର ତା ଭିତରେ ଫୋକସ୍ କରିଛନ୍ତି। ଆମେ ବି ଏ କଥା ଚଲେଇଥିଲୁ, କିଛି ନୂଆ କଥା ନାହିଁ, ଆମେ ବାରମ୍ବାର ଏ କଥା ଆମର ଗୋଟେ ସିରିଜ୍ ଅଫ୍ ଟ୍ରେନିଂ ବର୍ତ୍ତମାନ ଚାଲିଛି ଯେଉଁଥିରେ ଫିଲ୍ଡ ୱାର୍କର ଆଶା ଅଙ୍ଗନବାଡ଼ି ୱାର୍କମାନଙ୍କୁ ଟ୍ରେନିଂ ଦିଆ ଚାଲିଛି କେମିତି ଡିଟେକ୍ଟ କରିବେ, କାହାକୁ ପରୀକ୍ଷା ଭିତରକୁ ଆଣିବେ, କେମିତି କଣ୍ଟାକ୍ଟ ଟ୍ରେସିଂ କରିବେ, ତାଙ୍କର କାପାସିଟି ବିଲ୍ଡିଂ କରାହେଉଛି। ସେମାନେ ମୁଁ ବହୁତ ନିଶ୍ଚିତ ଅଛି ଆମର ଆଶାମାନେ ଅତି ବଢ଼ିଆ କାମ କରୁଛନ୍ତି ଗ୍ରାମାଞ୍ଚଳ। ଟ୍ରାଇବାଲ ଏରିଆରେ ବି ସାର୍ ପଜିଟିଭ୍ ହେଉଛି, ଯେମିତି ଗଣ୍ଡାଘାଟି ହେଲା ଏସବୁ ଏରିଆରେ ବି ହେଉଛି। ଦେଖନ୍ତୁ ଏଇଟା ସାଧାରଣ ନିୟମ, ଭାଇରସ୍ ଆମେ ସମସ୍ତଙ୍କ ଭଳିଆ ଭାଇରସ୍ ମଧ୍ୟ ବଞ୍ଚିବାକୁ ଚାହୁଁଛି, ସିଏ ଟ୍ରାନ୍ସମିଟ୍ ହେବ ହିଁ ହେବ ଯେଉଁଠି ଲୋକ ପାଇବ ଯାହାଥିରେ ଇମ୍ୟୁନିଟି ନାହିଁ ତାଙ୍କ ପାଖରୁ ବଢ଼ିବ। କିନ୍ତୁ ସେମାନେ ସାର୍ କେମିତି ପାଉଛନ୍ତି, ଏତେ ଜଙ୍ଗଲ ଉପରେ ରହୁଛନ୍ତି ତାଙ୍କର? ନାଇଁ ସେମାନେ ଆଉ ବର୍ତ୍ତମାନ ଭଳିଆ ନାହିଁ ନା, କେବଳ ଜଙ୍ଗଲ ଭିତରେ ସେମାନେ ହାଟକୁ ଆସନ୍ତି ରେଗୁଲାର। ଆପଣ ଆଦିବାସୀ ଜୀବନରେ ଗୋଟେ କମନ୍ ଜିନିଷ ରଖିବେ, ସେମାନେ ୱିକ୍ଲି ହାଟ ତାଙ୍କର ହାଟକୁ ସେମାନେ ନିଶ୍ଚିତ ଭାବରେ ଆସନ୍ତି। ଏକରେ ତାଙ୍କର ଯାହା ପ୍ରଡ୍ୟୁସ୍ ବିକିବେ, ଦ୍ୱିତୀୟରେ ତାଙ୍କର ଦୈନନ୍ଦିନ ଜୀବନ ଯାହା ଆବଶ୍ୟକ ତେଲ ଲୁଣ କିରୋସିନ ଏସବୁ କିଣିକି ନେଇକି ଯାଆନ୍ତି। ନାଇଁ ଏ କେନ୍ଦ୍ରର ଏସ୍ଓପିରେ ଯାହା ଥିଲା ପ୍ରାୟ ସମୟ ଆମେ କାର୍ଯ୍ୟକାରୀ ଆଗରୁ କରିଛୁ। ଇଏ ଆପଣ ଜାଣିଛନ୍ତି ଗଲା ୱେବ୍ ବେଳୁ ମଧ୍ୟ ଆମ ପ୍ରତି ପଞ୍ଚାୟତରେ TMC କରାହେଇଛି। ଏଫର୍ଟ ବି ନିର୍ଦ୍ଦେଶ ଅଛି, ଯେଉଁ ଜାଗାରେ କ୍ୱାରେଣ୍ଟାଇନ୍ କରିବାକୁ ପଡ଼ିବ ସେ TMC କରିବେ। CCC ଆମ ଜିଲ୍ଲାମାନଙ୍କୁ କ୍ଷମତା ଦିଆହେଇଛି, କଲେକ୍ଟର CDO ମାନେ ତାର ରେଗୁଲାର ଆସେସମେଣ୍ଟ କରୁଛନ୍ତି, ରୋଗୀ ଦେଖି ତାଙ୍କୁ ରଖିବା ପାଇଁ CCC। ନାଇଁ ଆମର ସାମାନ୍ୟ ଅଧିକା ଅଛି, ଯେତେ ପରିମାଣରେ ପ୍ରୋଜେକ୍ଟ କରାହେଉଛି ଏତେ ଅଧିକା ନାହିଁ। ଗ୍ରାମାଞ୍ଚଳରେ ଇନଭଲ୍ଭମେଣ୍ଟ ହାରାହାରି 55-60%।